ହାପି ସେଗୁଣ୍ଡିଚା ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଏପିସୋଡ ନମ୍ବର 310 310 ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ ଦ ସିକ୍ରେଟ ନଲେଜ ପେଜ 68 ର ମଝି ଦୁଇଟି ଲାଇନ ଆମେ ଆଲୋଚନା କରିବା। ମୁଖ୍ୟତଃ ଆମେ ଯାହା ଉପରେ ଆଲୋଚନା କରିବା ତାହା ହେଉଛି ସେ ନିଜେ ଭାବୁକ ପରିଣତ ହୋଇଛନ୍ତି ଭାବନାରେ। ସେ ନିଜେ ଭାବୁକ ପରିଣତ ହୋଇଛନ୍ତି ଭାବନାରେ। ଦୁଇଟି ଲାଇନ ଗୋଟେ ଚମତ୍କାର ଜିନିଷ ଅଛି। ଗତ 4 ମାସରୁ ଉର୍ଦ୍ଧ୍ୱ ହେବ ଆପଣ ସେଇଆକୁ ପଢି ପଢି ଚାଲିଛନ୍ତି। ହି ଇଜ ଦ ପ୍ଲେୟାର ହୁ ବିକେମ୍ ଦ ଥଟ୍। ସେ ନିଜେ ଥିଲେ ଖେଳାଳି, ଏବେ ଖେଳରେ ପରିଣତ ହେଇଗଲେ। ହି ଇଜ ଦ ଥିଙ୍କର ହୁ ବିକେମ୍ ଦ ଥଟ୍। ସେ ଥିଲେ ଭାବୁକ, ଏବେ ପାଲଟି ଗଲେ କେମିତି ନା ଭାବନାରେ। ପ୍ଲେୟାର ଯେତେବେଳେ ଲେଖା ହେଇଛି ସେତେବେଳେ କ୍ୟାପିଟାଲ ପି ଲେଖା ହେଇଛି। ପ୍ଲେ ଯେତେବେଳେ ଲେଖା ହେଇଛି ସେତେବେଳେ ସ୍ମଲ ପି ଲେଖା ହେଇଛି। ଥିଙ୍କର ଯେତେବେଳେ ଲେଖା ହେଇଛି ସେତେବେଳେ କ୍ୟାପିଟାଲ ଟି ଲେଖା ହେଇଛି। ଥଟ୍ ଯେତେବେଳେ ଲେଖା ହେଇଛି ସେତେବେଳେ ସ୍ମଲ ଟି ଲେଖା ହେଇଛି। କାହିଁକି? କାହିଁକି ନା ଯୋଉ ଏକ ଅଦ୍ୱିତୀୟ ଭଗବାନଙ୍କ କଥା ଆମେ ଯେତେବେଳେ ଚିନ୍ତା କରୁଛୁ, ଆଲୋଚନା କରୁଛନ୍ତି, ତାଙ୍କରି କଥା ଆମେ ଏଠି ପଢୁଛନ୍ତି। ସେ ଏକରୁ ଅନେକ ହେଲେ, ଯୋଉଟା ଆସନ୍ତା କାଲି ହୁଏତ ଆପଣ ମାନେ ଦେଖିବେ ହି ଇଜ ମେନି ହୁ ଇଜ ଦ ସାଇଲେଣ୍ଟ ୱାନ୍। ବାରମ୍ବାର ଆମେ ସେ ଲାଇନ ଟିକେ ଆଲୋଚନା କରୁଛନ୍ତି। ତେଣୁ ଆମେ ଯୋଉ ପର୍ଯ୍ୟାୟରେ ଯାଇକିରି ପହଞ୍ଚିଛନ୍ତି, ଯୋଉଠି ଆମେ ଆସିକିରି ପହଞ୍ଚିଛନ୍ତି ଦେଖୁଛନ୍ତି, ସେଇଠିକାର ପରିଚୟ ହଉଛି କଣ ନା ସିଏ ଯେତେବେଳେ ଏକ ଥିଲେ ଅନେକ ହେଇଗଲେ, ଚିନ୍ତା କରିବାକୁ ଆସିଲେ, ଯେ ବାରମ୍ବାର ଆମେ ସେଇ ଯୋଉ ଜିନିଷ ପଢିଲେ, ସୃଷ୍ଟି କରିବାକୁ ଆସିଲେ, ସୃଷ୍ଟି ଭିତରେ ରହିଲେ, ଏଇ ସବୁ ଜିନିଷ ଆମେ ପଢୁଛନ୍ତି। ବର୍ତ୍ତମାନ ଆମେ ଯୋଉ ଜିନିଷ ଥିଲା ହି ଇଜ ଦ ପ୍ଲେୟାର, ଏଠି ଆସିକିରି ପହଞ୍ଚିଛନ୍ତି, ସେ ବର୍ତ୍ତମାନ କଣ ହେଇଛନ୍ତି ନା ଖେଳାଳି। ହି ଇଜ ଦ ପ୍ଲେୟାର ହୁ ବିକେମ୍ ଦ ପ୍ଲେ, କିନ୍ତୁ ଏଠି ଖେଳରେ ପରିଣତ ହେଇଯାଇଛନ୍ତି। ହି ଇଜ ଦ ଥିଙ୍କର ହୁ ବିକେମ୍ ଦ ଥଟ୍। ସିଏ ବର୍ତ୍ତମାନ ସିଏ ଆଗରୁ ଥିଲେ କଣ ନା ଭାବୁକ ଥିଲେ, ସେ ସ୍ୱୟଂ ଖେଳାଳି, ନିଜେ ପରିଣତ ହେଇଯାଇଛନ୍ତି ଖେଳରେ। ନିଜେ ଭାବୁକ ପରିଣତ ହେଇଯାଇଛନ୍ତି ଭାବନାରେ। ଇଏ ହଉଛି ତାଙ୍କର ଲୀଳାର ଏକ ଅଂଶ, ଲୀଳାର ଏକ ଅଂଶ। ତେଣୁ ଏଇ ଯୋଉ ଅଂଶକୁ ଆମେ ଯେତେବେଳେ ଭାବିବା, ଯେତେବେଳେ ଆଗକୁ ଯିବା, 2-4 ଲାଇନ ତାକୁ ଦେଖିବା, ତାପରେ ପୁଣି ଆଲୋଚନା ଭିତରକୁ ଯିବା। ଗତକାଲି ଯେତେବେଳେ ଆମେ ଆଲୋଚନା କରିଥିଲେ, ଗୋଟେ ଲାଇନକୁ ଆମେ ଦେଖିଥିଲେ, ସେ ସ୍ୱୟଂ ପରମ ସତ୍ୟ, ଯେ ଏଠାରେ ତାଙ୍କ ନିଜ ସତ୍ତାକୁ ଖୋଜି ଚାଲିଛନ୍ତି। ସେ ନିଜେ ହଉଛନ୍ତି ସତ୍ୟ, ପରମ ସତ୍ୟ, କିନ୍ତୁ ନିଜର ସତ୍ତାକୁ, ନିଜର ସତ୍ତାର ସତ୍ୟକୁ ଖୋଜି ଚାଲିଛନ୍ତି। ଆଜି ସେ ହଉଛନ୍ତି ସ୍ୱୟଂ ଖେଳାଳି, ନିଜେ ପରିଣତ ହେଇଯାଇଛନ୍ତି ଖେଳରେ। ତେଣୁ ଆପଣ ଯାହା ଦେଖୁଛନ୍ତି, କାରଣ ଏକ ଅନେକ ହେଇଛନ୍ତି, ସେଇ ଲାଇନଟା କାଲି ଆପଣ ଶୁଣିବେ। ଏକ ଅନେକ ହେଇଯାଇଛନ୍ତି, ତାଙ୍କରି ଇଚ୍ଛା ହେଇଛି, ତାଙ୍କର ସଂକଳ୍ପରେ ସୃଷ୍ଟି ହେଇଛି, ସିଏ ଇଚ୍ଛା କଲେ ଏବଂ ଏଠିକି ଆସିବା ପାଇଁ। ଏବଂ ସେ ନିଜେ ହଉଛନ୍ତି ଥିଙ୍କର, ନିଜେ କଣ କରୁଛନ୍ତି ନା ଭାବନାରେ ପରିବର୍ତ୍ତନ ହେଇଯାଇଛନ୍ତି। ଆମେ ପଢିବା ସେଇ ଯୋଉ ଲୀଳା, ସେଇ ଲୀଳା ଭିତରକୁ କିଛିଟା ଆମେ ଯିବାକୁ ଚେଷ୍ଟା କରିବା। କଣ ହଉଛନ୍ତି? ସେ ତାଙ୍କ ଲୀଳାର ଆନନ୍ଦ ଏବଂ ସେଇ ଆନନ୍ଦ ନିମିତ୍ତ ନିଜକୁ କ୍ରମେ ପୂର୍ଣ୍ଣରୁ ପୂର୍ଣ୍ଣତର କରି ଚାଲିଛନ୍ତି। ଲୀଳାର ଆନନ୍ଦ ଆପଣମାନଙ୍କୁ ମଧ୍ୟ ଗୋଟେ ଜିନିଷ ଆଜି ପଢା ହଉଥିଲା, କିଛି ସମୟ ପୂର୍ବରୁ, ଯଦି ଆପଣମାନେ ତା ଭିତରେ ସେ ଗ୍ରୁପରେ ଥିବେ, ଚୈତ୍ୟ ପୂର୍ଣ୍ଣତାର ଯୋଉ ଡିସ୍କଭରି ଅଫ ଦ ସାଇକିକ ଡିସ୍କଭରିରେ, ଚୈତ୍ୟ ପୂର୍ଣ୍ଣତାର ସାଇକିକ ଡିସ୍କଭରିରେ ଆମେ ଗୋଟେ ଲାଇନ ଆମେ ଯୋଉ ଆଲୋଚନା କରିଥିଲା, ବିଭିନ୍ନ ଯୋଉ କଣ ହଉଛନ୍ତି କଣ କର, ଆନନ୍ଦ ପାଇବାକୁ କିଛି କାମ କର ନାହିଁ, ପ୍ରତ୍ୟେକ କର୍ମରୁ ଆନନ୍ଦ ପାଇବାକୁ ଚେଷ୍ଟା କର। ମତେ ଏଇଟା ଭଲ ଲାଗୁଛି, ମୁଁ ବର୍ତ୍ତମାନ ବୋର ହଉଛି, ଏଇ ଜିନିଷ କରିବି। ମତେ ଏଇଟା ଭଲ ଲାଗୁଛି, ମୁଁ ସେଇ ଜିନିଷ କରିକି ଅନ୍ୟଦିନ ଖାତରେ ନା, ଯେକୌଣସି ଜିନିଷ କରୁଛ ତା ଦେହରୁ ଆନନ୍ଦ ପାଇବାକୁ ଚେଷ୍ଟା କର। ଇଏ ହଉଛି ଗୋଟିଏ ପଏଣ୍ଟ ତା ଭିତରେ ମା କହିଛନ୍ତି। ତେଣୁ ଏଠି କହୁଛନ୍ତି ଯୋଉ ଲୀଳାର ଆନନ୍ଦ, ଇଏ ଯୋଉ ଲୀଳା ସିଏ, ଲୀଳାମୟ ସିଏ, ଲୀଳା ତାଙ୍କରି ଦ୍ଵାରା ହଉଛି, ତାଙ୍କରି ଖେଳକୁ ଲୀଳା କହନ୍ତି। ସେଇ ଲୀଳାରେ ସେ ଲୀଳାୟିତ ହଉଛନ୍ତି ସବୁ ଯାକ। ଯାହାକୁ ନେଇକରି ସେ ଲୀଳା କରୁଛନ୍ତି ସେମାନେ ମଧ୍ୟ ହଉଛନ୍ତି ତାଙ୍କରି ଅଂଶ। ଯିଏ ଲୀଳାରେ ସହାୟତା କରୁଛନ୍ତି ସିଏ ବି ମଧ୍ୟ ତାଙ୍କର ଅଂଶ। ଏ ଯୋଉ ଲୀଳାର ଯିଏ ଆନନ୍ଦ ପ୍ରଦାନ କରୁଛନ୍ତି ସିଏ ନିଜେ, ସବୁ ଯାକ ତାଙ୍କ ବ୍ୟତୀତ ଆଉ କିଛି ନାହିଁ। କରାଉ ଥାଇ ହିଁ ମୋବାଇଲ ଅନ୍ୟ ଗତି ନାହିଁ। ତେଣୁ ଏଇ ଯୋଉ ଲୀଳାର ଆନନ୍ଦ ଏବଂ ସେହି ଆନନ୍ଦ, ଯୋଉ ଲୀଳାର ଆନନ୍ଦ ଏବଂ ସେଇ ଆନନ୍ଦ ନିମିତ୍ତ ସୃଷ୍ଟିକୁ କ୍ରମେ ପୂର୍ଣ୍ଣରୁ ପୂର୍ଣ୍ଣତର କରିବାରେ ଲାଗିଛନ୍ତି। କାରଣ କଣ ହଉଛି, ଗୋଟେ ଦିନରେ ପାଇଯିବେ, ଯାହା ପାଇଲେ ସେ ହଉଛି। ମନେ କରନ୍ତୁ ଗୋଟେ ପାର୍କଟେ ତିଆରି କରୁଛନ୍ତି, ପାର୍କଟା ତିଆରି କଲା ବେଳକୁ ଆପଣ ଯୋଉ ପାର୍କ ଦେଖୁଛନ୍ତି ସେখানে ଏଇଭଳିଆ ହେଇଥିଲା?
ଆପଣ ଯଦି ଯୋଉ କୋଡାଇକାନାଲ ଯାଉଛନ୍ତି, ଉଟି ଯାଉଛନ୍ତି, ଦାର୍ଜିଲିଂ ଯାଉଛନ୍ତି, କୁର୍ନୁର ଯାଉଛନ୍ତି, ଯୁଆଡକୁ ଯାଉଛନ୍ତି, ଆପଣଙ୍କର ମନେକର ଯୋଉ ବୃନ୍ଦାବନ ଗାର୍ଡେନ ଯାଉଛନ୍ତି, ଯୁଆଡକୁ ବି ଯାଉଛନ୍ତି, ଯୋଉ ଗୁଡାକ ଏବେ ଲାକ୍ଷାଦ୍ୱୀପ ଯାଉଛନ୍ତି କି ଯୋଉ ତୁଆ ତିଆରି ହଉଛି ସବୁ ନୂଆ ନୂଆ ତାକୁ ବର୍ତ୍ତମାନ ଡେକୋରେଟ ମାନେ କରାଯାଉଛି, ସଜା ହଉଛି, ଯାହା ବି କରୁଛନ୍ତି ସେ କଣ ଗୋଟେ ଦିନରେ ହେଇଯିବ। ଯେତେବେଳେ ପ୍ରଥମେ ଯାଇଥିବେ ତାକୁ କଣ ଦେଖିବେ, କିଛି ନଥିବ, ଦେଖିକିରି ବିରକ୍ତ ହେଇକିରି ପଳେଇ ଆସୁଥିବେ। ଯୋଉ ସିନେମା ଗୁଡାକ ଆପଣ ଦେଖୁଛନ୍ତି, ଟିଭିରେ ସବୁ ସିରିଏଲ ଦେଖୁଛନ୍ତି, ଯେତେବେଳେ ସେ ଏଗୁଡାକ ଭାରି ସୁନ୍ଦର ଲାଗୁଛି, କାହିଁକି ସୁନ୍ଦର ହଉଛି, ତାକୁ ଏଡିଟ୍ କରିକି ଫାଇନାଲ କରିକି ଆପଣଙ୍କୁ ପଠାଉଛି, ଆପଣ ପଠାଯାଉଛି, ତ ଆପଣ ଖୁସିରେ ରହୁଛନ୍ତି। କିନ୍ତୁ ଯେତେବେଳେ ଚିନ୍ତା କରନ୍ତୁ, ଯେତେବେଳେ ସୁଟିଂ ହଉଥିବ, ଗୋଟିଏ ସୁଟିଂ ଗୋଟିଏ ଡାଇଲଗକୁ 30 ଥର କହୁଥିବ, ହଉନଥିବ, କଟ୍ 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 କଟ୍, ତା ମୁଣ୍ଡ ଝାମ୍ପୁ ମାନେ କଣ ନାଇଁ କଣ ହେଇଯାଉଥିବ, ହେଇପାରୁନଥିବ। ଚିନ୍ତା କରି ଦେଖନ୍ତୁ, ତାକୁ ଅନେକ ଥର 30 ଥର 40 ଥର ଏମିତି ହେଇକି ତାକୁ ଏଡିଟ୍ କରି, ତାକୁ ଇଏ କରି, ସଜାସଜି କରି, ଚିକନ ଚାକନ କରିକି ତାକୁ ଛାଡ଼ିଲା ବେଳକୁ ଆପଣଙ୍କୁ ଭଲ ଲାଗୁଛି। କିନ୍ତୁ ଯେତେବେଳେ 30 ଥର, ଅବଶ୍ୟ ସେମାନେ ପଇସା ନେଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ପ୍ରଡ୍ୟୁସର ଡାଇରେକ୍ଟର ତାଙ୍କର ଡ୍ରାମା ଠିକ ଅଛି, ଏଗୁଡା କିଛି ଅସୁବିଧା ନାହିଁ। ଏଇ ଯୋଉ ନାଚ ଦେଖୁଛନ୍ତି ଆପଣଙ୍କୁ ସୁନ୍ଦର ଭାବରେ ଲାଗୁଛନ୍ତି, ଯୋଉ ଗୀତ ଗୁଡାକୁ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଗାଉଛନ୍ତି, କେମିତି ମାନେ ଇଏରେ ଚାଲିଛି, କଥା ହେଇକରି ଏଠୁ କାଟ ସେଠୁ ଇଏ କର ସିଏ କର, କିଛି ନାହିଁ। ମୋର ଯାହା ମନେ ପଡୁଛି, ଗୋଟେ ଥର ମୁଁ ଷ୍ଟୁଡିଓରେ ବସିଥାଏ, ଆଗରୁ ଯାଉଥିଲି, ଗୋଟେ ଦିନ ଷ୍ଟୁଡିଓରେ ବସିଥାଏ, ଆପଣଙ୍କର ଓଡିଆର ଜଣେ ଫେମସ ଗାୟିକା ତାକୁ ବସିକି ଗାଉଥିଲା, ଭଲ ଲାଗୁଛି। ସେ ଗୋଟେ ଯିଏ ମାନେ ମ୍ୟୁଜିକ ଡିରେକ୍ଟର ଯିଏ ଆସିଥିଲା, ସେ ବାହାରୁ ଆସିଥିଲା, ଇଏ ଫେମସ, କିଛି ଆର କିଛି ଅସୁବିଧା ନାହିଁ। ସେ ଗୋଟିଏକୁ ଗାଇବ ବୋଲି କଟ୍ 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 ସକାଳୁ ଆରମ୍ଭ କଲା, ରାତି ହେଇଗଲା। ତାର ବି ସେମିତି ଧୈର୍ଯ୍ୟ ଅଛି, କରିବାକୁ ଗୀତ ବୋଲିବାକୁ ଯାଉଛି, ଅନ୍ୟ କୋଉ ହେଇଥିଲା ସେ କିଛି ନାହିଁ, କାରଣ ଆର ତ ଇଏ ହଉଛି ଗୋଟେ ମାନେ ନୋନ୍ ଷ୍ଟାର, ଫେମସ ଷ୍ଟାର, ତେଣୁ ଏକାଥରେ ସେ ଯାହା ଯାଇଥିଲା ଥରେ 2 ଥର 4 ଥର କରିକି ତାକୁ ଜେଡି ଦେଇଥାନ୍ତା। କିନ୍ତୁ ସିଏ ସେଠୁ ଆସିକି ପହଞ୍ଚିଛି, କଟ୍ ହେଲାନି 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 କହିକିରି ରାତି 9-10 ବଜେଇଥିଲା। 10 ଥର ଗାଉଥିବ, 20 ଥର ଗାଉଥିବ, ତାପରେ ମୁଣ୍ଡରେ ହାତ ଦେଇକି ବସି ଯାଉଥିବ। ମାନେ ମୁଁ ନିଜେ ଦେଖୁଥାଏ ଯେ କଣ ହଉଛି। କିନ୍ତୁ ଆପଣ ଯେତେବେଳେ ତାକୁ ଦେଖୁଛନ୍ତି, କୋଉଠି ଦେଖୁଛନ୍ତି, ଯେତେବେଳେ ଫାଇନାଲ ଏଡିଟିଂ ଫର୍ମରେ ଆପଣ ତାକୁ ଦେଖି ଦଉଛନ୍ତି, ସେତେବେଳେ ଆପଣଙ୍କୁ ଖୁସି ଲାଗୁଛି ଦେଖିଦେଲେ। କିନ୍ତୁ ତା ପଛରେ ଯେତେବେଳେ ଯୋଉ ସତ୍ୟ ଥିବ, ସେଇଭଳିଆ ଆଜି ଯୋଉ ଅବସ୍ଥାରେ ପୃଥିବୀଟା ଆସିଛି, ପ୍ରଥମରେ କଣ ସେଇଭଳିଆ ଅବସ୍ଥା ଥିଲା? ଆପଣ ଯୋଉ ଜାଗାରେ ହୁଏତ କିଏ ଯାଇକିରି କେଉଁଝରରେ ବସନ୍ତୁ, କିଏ ବାଙ୍ଗାଲୋରରେ ବସନ୍ତୁ, କିଏ ଭୁବନେଶ୍ୱରରେ ବସନ୍ତୁ, ଯିଏ ଯୋଉଠି ବସିଛନ୍ତି, ଯେତେବେଳେ ତିଆରି ହେଇଥିଲା ସେତେବେଳେ ଏଇଭଳିଆ ଅବସ୍ଥା ଥିଲା? ଭାବୁନାହାନ୍ତି କି ଅବସ୍ଥା ଥିବ। ସେଇଠି ଯୋଉ ଆପଣ ମାନଙ୍କର ଏକ୍ସପିରିଏନ୍ସ ଯେତେବେଳେ କୁହନ୍ତି, ହେଟା ବାଘ ବୁଲୁଥିବ, 4ଟା ପରେ ଲୋକ ଘରୁ ବାହାରୁ ନଥିବେ, ଯିଏ ଗୋଟେ ଘର କରୁଥିବେ ତା ଭିତରେ ଘରୁ ବାହାରୁ ନଥିବେ, ଏମିତିକା ଅବସ୍ଥା ଥିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କଣ ହୋଇଛି ନା, ବର୍ତ୍ତମାନ ଇଏ ହଉଛି ଆମେ କ୍ୟାପିଟାଲରେ ରହୁଛୁ, ସୋ ଆଣ୍ଡ ସୋ, ଏଇ ସବୁ ଆମେ ଏଇଭଳିଆ କହୁଛନ୍ତି। ତେଣୁ ସେଇ ଯୋଉ ନିଜର ସୃଷ୍ଟିକୁ କ୍ରମେ କ୍ରମେ ପୂର୍ଣ୍ଣରୁ ପୂର୍ଣ୍ଣତର କରିବାକୁ ଲାଗିଛନ୍ତି। କେମିତି କଣ ଆହୁରି ମଜା ଲାଗିବ, ଆହୁରି ଭଲ ଲାଗିବ, ଆହୁରି ଆନନ୍ଦ ଆସିବ। କିଏ କରିବ? ଏ ସୃଷ୍ଟି ତାଙ୍କର, ସ୍ରଷ୍ଟା ସିଏ, ଲୀଳାମୟ ହଉଛନ୍ତି ସିଏ, ଲୀଳା କରୁଛନ୍ତି ସିଏ, ଲୀଳାରେ ଭାଗ ନେଉଛନ୍ତି ସିଏ। ଏଇ ସବୁ ଯୋଉ ଜିନିଷ ହଉଛି କରିବାରେ ଲାଗିଛନ୍ତି, କାରଣ ସିଏ ହିଁ ସେହି ଲୀଳାରେ ପରିଣତ ହେଇଛନ୍ତି, ସେ ନିଜେ ସେଇ ଲୀଳାରେ ପରିଣତ ହେଇଯାଇଛନ୍ତି, ସେଇ ଲୀଳାରେ ପରିଣତ ହେଇଛନ୍ତି। ତାଙ୍କର ଆତ୍ମ ଅଭିବ୍ୟକ୍ତିକାରୀ ସତ୍ୟ ସକଳକୁ ବିଶ୍ୱରେ କାର୍ଯ୍ୟକାରୀ କରେଇ ନିଜକୁ ଆବିଷ୍କାର କରୁଛନ୍ତି। ସେଇ ଯୋଉ କହୁଛନ୍ତି ନିଜକୁ ଆବିଷ୍କାର କରିବ, ଆବିଷ୍କାର ମାନେ ଅଛି। ସେଥିପାଇଁ କଣ କରିବେ? ଆତ୍ମ ଅଭିବ୍ୟକ୍ତକାରୀ ସତ୍ୟ ସକଳକୁ ବିଶ୍ୱରେ କାର୍ଯ୍ୟକାରୀ କରାଇ ନିଜକୁ ଆବିଷ୍କାର କରୁଛନ୍ତି। ଆବିଷ୍କାର କଣ ସିଏ ତ ନିଜେ ଭଗବାନ ଥିଲେ, ଯୋଉଟାକ ଏକ ଥିଲେ, ଏଠି ହବା ଏଠିକି ଆସିକି ପହଞ୍ଚିଲେ। କିନ୍ତୁ ଏଠି କଣ କରୁଛନ୍ତି, ଲୀଳାରେ ଦେଖୁଛନ୍ତି ଯେମିତି ତାଙ୍କୁ ହେଇଛି ଅନଭିବ୍ୟକ୍ତ ହେଇକି ହଉଛନ୍ତି, କନସିଲ୍, ହିଡିନ୍, ଏଇ ସବୁ କଭଟ ଏମିତି ହେଇକି ସବୁ ରହିଛନ୍ତି, ଅନମାନିଫେଷ୍ଟ ଏମିତି ହେଇକି ରହିଛନ୍ତି। ତେଣୁ ତାକୁ କିଏ କରିବ, ଅଭିବ୍ୟକ୍ତ କରିବ କିଏ? ସେଟା ମଣିଷକୁ ଜନ୍ମ ଦେଇଛି, ମଣିଷ କଣ କରିଦଉଛି? ଇଭେନ୍ ଆମେ ବି ଯେତେବେଳେ ଜାଣିଛୁ ସବୁ ଯାକ କରୁଛୁ, ଠିକ ଅଛି। କିନ୍ତୁ କଣ ହଉଛି, ଆପଣଙ୍କ ଆଖି ଆଗରେ ବି ଦେଖୁଛନ୍ତି, ଆପଣଙ୍କ ଆଖି ଆଗରେ ଦେଖୁଛନ୍ତି। ଅଲଗା ସମୟରେ ଦେଖିନଥିଲେ ଅଲଗା କଥା, 5 ବର୍ଷ ଚାଲିଗଲାଣି, ଅନଲାଇନରେ ବସିଛନ୍ତି, ସବୁ ଜାଗା ଆସୁଛନ୍ତି, ଆପଣଙ୍କ ଆଗରେ ସାମ୍ନା ସବୁ ଆସୁଛନ୍ତି। ଗୋଟିଏ ଦିନ 2 ଦିନ ଗଲା ପରେ ସେମାନଙ୍କର ନିଶ୍ୱାସ ବନ୍ଦ ହେଇଯାଉଛି, ଆଖି ନାକ କାନ ବନ୍ଦ ହେଇଯାଉଛି, ଛାଡି ଦେଇକି ପଳଉଛନ୍ତି। କିନ୍ତୁ ଆପଣ ବସିକି ରହିଛନ୍ତି କାହିଁକି? ପ୍ରସ୍ତୁତ ହେଇଛନ୍ତି, କିଛି କିଛି ପରିମାଣରେ ପ୍ରସ୍ତୁତ ହଉଛନ୍ତି। କଣ କାହିଁକି କେମିତି କେତେ ପ୍ରସ୍ତୁତ ହେଲାଣି ସେଟା ଅଲଗା ଜିନିଷ, କିନ୍ତୁ ଧୀରେ ଧୀରେ ଆପଣଙ୍କର ପ୍ରସ୍ତୁତ ହଉଛି, ସେଇ ମାର୍ଗକୁ ଯାଉଛନ୍ତି। କିନ୍ତୁ ଏମାନେ କଣ କରୁଛନ୍ତି, ସର୍ଫେସରେ ଅଛନ୍ତି, ଏପର୍ଯ୍ୟନ୍ତ ଭିତରକୁ ପଶି ନାହାନ୍ତି। ମୂଳରୁ ତ ମଞ୍ଜି ପୋତା ହେଇନି, ଗଛର ସମ୍ଭାବନା କଣ ଅଛି? ମୂଳରୁ ମଞ୍ଜି ହିଁ ପୋତା ହେଇନି। ତେଣୁ କଣ ହଉଛି, ଯୋଉଟାକୁ ସର୍ଫେସରେ ରହିଲେ ଆପଣ କଣ ପାଇବେ? ତେଣୁ ଭିତରକୁ ଯିବାକୁ ପଡିବ। ଯେତେ ଗଭୀରକୁ ଯିବେ, ରିସେପ୍ଟିଭିଟି ପଢେଇବେ, ଆସ୍ପିରେସନ କଲେ ରିସେପ୍ଟିଭିଟି ବଢିବ। ତେଣୁ ଆସ୍ପାୟାର କରିବା ଆରମ୍ଭ କରିବେ, ଧୀରେ ଧୀରେ ଆପଣଙ୍କର ରିସେପ୍ଟିଭିଟି ବଢିବା ଆରମ୍ଭ କରିବ। ରିସେପ୍ଟିଭିଟି ଗୋଟିଏ ଦିନରେ ବଢିଯିବ ନାହିଁ। ରିସେପ୍ଟିଭିଟି ବଢିବାକୁ ହେଲେ କଣ ହବ ନା, ଆଧାର ବଢିବା ଦରକାର, ଗ୍ରହଣଶୀଳ ନା। ହଁ, ରିସେପ୍ଟିଭିଟି ବଢେଇବେ ମାନେ କେମିତି କଣ ବଢେଇବେ? କେମିତି କଣ? ହାତ ନେଇକି ଯାଉଥିଲେ ଆପଣ, ଦିଟା ଜରି ଧରିକି ପଳେଇ ଆସୁଥିଲେ, କିନ୍ତୁ 10 କିଲୋ ଆଣିଲା ବେଳକୁ କଣ ହବ, ବ୍ୟାଗ 2ଟା ଧରିକି ଯିବାକୁ ପଡିବ।
क्विंटाल धरिया को गोटे बस्ता नहीं जा पड़ो गाड़ी में पूरे आने पड़ो तेणु रिसेप्टिविटी बढ़ेले तो आप धरवे ना आप कहते ना मोर दीटे चली जाऊँ चलो तेणु किसी असुविधा नहीं दीटा हाथ अच्छी से चलुचे मैंने जी मिल जाऊँगी आप खुशी तेणु आपंकर आउ किसी प्रोब्लेम ना कि रिसेप्टिविटी बढ़ेबे और आगू जावाक चिंता करेंगे से आप प्रस्तुत हवा दरकार आस्पायर करवा दरकार बॉडीटा को प्रस्तुत करेंगे कनसेंट्रेशन करेंगे काम हे क्वाइट हे से प्रेसर जो प्रेसर आसिक पहुँचो दीटा सीना आप धरिक पलि जदि 250 लेखाएं 500 आप हाथ को लगुनि कि 10 किलो जो दीटा बैग एपटे 5 किलो सेपटे 5 किलो नहीं तार प्रेसर थी ना ना से जो फोर्स प्रेसर हम ताकू जो गढ़े आप कहे मुझे ओजन समुदाय 20 किलो मोर ओजन हूँ 20 किलो मत कौच तुम 20 किलो जिनसा मुंडे निए मुझे कौन नेबी तेणु से कौन करेंगे बढ़े निजर हुए तो आप गोटे लोक हो तार स्ट्रक्चर हूँ सी 20 किलो बढ़ी पार ना 25 किलो भर रु जिनसा तो बढ़ा जापर से कौन कर गाड़ीटा आण ट्रक टाई डाक ट्राक्टर टाई डाक कार टाई डाक ऑटो टाई डाके केमी कौन बढ़े दैट इज व्हाट यू हैव टू थिंक ऑफ और ये जी जिन प्लान करेंगे जो आनंद रहा से होती कि सी होते से भगवान से होते कर आविष्कार निजक आविष्कार कर अस्तित्वर अंतर्जामी प्रभु आम अस्तित्व से होते अंतर्जामी प्रभु अंतर्जामी ना अंतर्जामी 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 प्रभु एवं सी एवं विश्व प्रकृति है अंतर एवं बाह्य रूपायन बारंबार से कथा कहूँ जो विश्व प्रकृति देखुं से हूँ अंतर रूपायन और बाह्य रूपायन प्रकृति ये सब जिन या सबू से प्रकृति अच्छे प्लान जिनस मेटेरियल सब्सटेंस सी सोल सी सृष्टि कर सी जब आसूची व्यक्त एवं अव्यक्त अवस्था है दुईटा चिरंतर अवस्था व्यक्त मान देखी दौर अव्यक्त व्यक्त है जोटा जो आप देखिपार ना अव्यक्त अवस्था तेणु जो दुईटा अवस्था है कौन ना अवस्था हूँ गोटे हूँ व्यक्त अवस्था अच्छे गोटे हूँ अवस्था चिरंतर अवस्था कारण सृष्टिर प्रलय पर सी अभिव्यक्त जगत में अत्यंत कहते अव्यक्त स्वरूप से कौन करते चिरंतर रूपे अवस्थित था ना केमी जमी आप कहे मंदिरा ना गछटा केमी उठिला सृष्टिटा प्रलय होगा 6 थर प्रलय होगा आप देखुं जमी आप इवेन आप देखी बलराम कौन कले ना लंगड़ा बुले देखिए चलीगले पानी मारिगला अंधार होगा सब सब जिन सावित्री पढ़ला बेले आप पढ़ी नुआ आप आरंभ कले फादमलेस जीरो ऑक्युपाइड द वर्ल्ड फादमलेस जीरो ऑक्युपाइड द वर्ल्ड ये सब जिन पढ़ी मैंने भगवान कौड़े गले निजक सेल्फ ऑब्जर्वेशन ट्रांस बिफोर द गॉड्स इट वाज आवर बिफोर द गॉड्स आवेक माने शोई पड़ते उठिले ना सेल्फ कौ स्टेज शोते सेल्फ ऑब्जर्वेशन ट्रांस निजे निजक निज भर को नहीं जाते से जो लीला जो चली सी कौन करते सृष्टिर प्रलय पर गोटे सृष्टि चलीगला कि काली बोध आम आलोचना करुले जुग कथा आम आलोचना करुले आध्यात्मिक जुगर आगमन बोलिक काली आपने देखी शुणी आध्यात्मिक जुगर आलोचना केते जुग जा सारापर आध्यात्मिक जुग जाऊँगी आध्यात्मिक जुग कौन हम पुणी अतिमान जुग भर को आप जी अलरेडी से कम करवा आरंभ कले आम कहीदे कहीदे कौन जो हुए तार गोटे स्तर अच्छी से लेवल को आसवा दरकार से रियलाइजेशन आसवा दरकार से मैं जीवन से जो ये बंचा भी दरकार किंतु आम हुए तो कौन करूँ कौन ना ठीक ना से कहते दुईटा अवस्था गोटे हूँ व्यक्त अवस्था जो आप देखी दौरान व्यक्त अवस्था आप देखी दौरान गोटे अव्यक्त अवस्था अच्छी यही बर्तमान आप जाऊँच रथ टाणिक कि आउ गोटे अच्छे अव्यक्त अवस्था कौटी थाए जिते सृष्टिर प्रलय हो जाते तो कई ना अंधार फादमलेस जीरो ऑक्युपाइड द वर्ल्ड से अव्यक्त अवस्था तेणु कहते अभिव्यक्त जगत मध्य अव्यक्त स्वरूप से चिरंतन ए कौन कर अवस्थित रही है से जो परमंकर आत्मरूपायन है हूँ विश्व आत्मरूपायन सेल्फ रिविलेसन तार जो ये सृष्टि है विश्व जोटा कि आम पढ़ुं 11 टू 12टा जब आप रोचे से क्लास जो रोचे गोटे ग्रुप चली ग्रुप चली जमी कहते ब्रह्म सत्य जगत मिथ्या एकोश्याम बहुश्याम ये सब एक हम बहुश्याम जो पढ़ी जो चली यही हूँ भगवान एक सेल्फ रिविलेसन रिविलेसन अपोजिट हूँ कौन ना कनसिल कनसिल थे बर्तमान कहते आसुँच रियलाइजेसन आसुँच निजे कौन कहते निजे निजक अव्यक्त करके रखी बर्तमान समय आसिक पहुँचला से व्यक्त हाँपाई आसिक पहुँचले व्यक्त अवस्था को आसिक पहुँचले मु तार जो थिंकर आउ थॉट श्री अरविंद 2-4 लाइन कहते मुझे आपको चाहूँगी ही इज द थिंकर हु बिकेम द थॉट ही इज द प्लेयर हु बिकेम द प्ले से जो जिनस आम पढ़ुं से जो थॉटा जो कहते तार 2-4 लाइन मुझे कोट कर आलोचना भितर को आलोचना भितर को जावा कौन कहते श्री अरविंद कौन कहवाक चाहूँगी श्री अरविंद तो बहुत जिन कहते श्री अरविंद जहाँ ही कहते आम ताही शुणुचु
ଯିଏ ବି ଯାହା ଥ୍ରୁରେ କୁହନ୍ତୁ ଯିଏ କୁହନ୍ତୁ ଅର୍ଟିନାନ୍ସରେ ଯେମିତି ଯିବେ ବାବାଜୀଙ୍କ ଯୋଉ ପଢି ଆସିବ ଯୁଆଡେ ଯିବ ସେଇ ଯିଏ ଯିବ ବକ୍ତା କହୁ ସ୍ରଷ୍ଟା କହୁ ଲେଖକ କହୁ ମାନେ ଆନାଲିସିଷ୍ଟ କହୁ ଯାହା ବି କହୁ ଶେଷକୁ ଯୁଆଡେ ଯିବ ଏମିତି ବୁଲିକି ଯାଇକି ଆସି ପହଞ୍ଚିବ କଣ ନା ଡିଭାଇନ୍। ଆଉ କିଛି ନାହିଁ, ସେଇ ସବୁ ଗୋଲ ହଉଛି ସେ ସବୁ ଯାକ ଡିଭାଇନ୍। ଆଚ୍ଛା, ଥଟ୍ କଣ କହୁଛନ୍ତି? Thought in the mind can at most be truth's brilliant and transparent garment. It is not even her body. तो ଆମେ ଚିନ୍ତା କରୁଛୁ, ମୁଁ ଚିନ୍ତା କରୁଛି ଏଇଆ, ମୁଁ ଜାଣିଛି ଏଇଆ, ମୁଁ ବିଶ୍ଳେଷଣ କରୁଛି ଏଇଆ, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି କିଛି ନୁହଁ, ସେଗୁଡ଼ା କିଛି ନୁହଁ। ସେଇଥିପାଇଁ ଆପଣଙ୍କୁ ବାରମ୍ବାର କହେ, ଆପଣଙ୍କୁ ସମସ୍ତଙ୍କୁ ସେଇ କଥା କହେ, ଶ୍ରୀ ଅରବିନ୍ଦଙ୍କୁ ଅରିଜିନାଲି ପଢନ୍ତୁ। କାହିଁକି ପଢନ୍ତୁ ନା, ଶ୍ରୀ ଅରବିନ୍ଦ ଯାହାକୁ ଲେଖିଛନ୍ତି ସିଏ ରିଭିଲ୍ କରିବେ, ସିଏ ବୁଝେଇବେ। କିନ୍ତୁ ଆମେ କଣ କରୁଛୁ ନା ନିଜ ମନରେ ଯାହା ଆସୁଛି ଆମେ ତାକୁ ଗୋଟେ ବିଶ୍ଳେଷଣ କରି ଡାଇଲ୍ୟୁଟ୍ କରି କହିଦଉଛୁ। ଏବେ ଗୋଟେ କୋଉଠି ଥିଲା ଜଣେ ଲୋକ, ଜଣେ ମତେ ଫୋନ କରିଥିଲେ, ସେ ଫୋନ କରିଦେଇକି ମତେ ଗୋଟେ କଣ ପଚାରିଲେ, ଗୋଟେ ସାବିତ୍ରୀରେ ଗୋଟେ ଲାଇନ୍ ପଚାରିଲେ, କହିଲେ ତାର ଅର୍ଥ କଣ? ମୁଁ କହିଲି ତାର ଅର୍ଥ ହଉଛି ଏଇଆ। ସିଏ ବୋଧେ କୋଉ ତାଙ୍କ ଗ୍ରୁପରେ ଆଲୋଚନା କରିଛନ୍ତି କିମ୍ବା ତାଙ୍କ ଗ୍ରୁପରେ କିଏ ଆଲୋଚନା କରିଛି, ଏମିତି ଗୋଟେ କଣ ହେଇଛି। ସେ ସେଠୁ କହିଲେ ଏଇଭଳିଆ ଏମିତି। ମୁଁ କହିଲେ ନା, ତାର ଅର୍ଥ ହଉଛି ସେଇଆ ଯେ, କିନ୍ତୁ ସେଟା ୟୁଜ୍ ହେଇଛି ଅଲଗା ପ୍ରକାର। ମନେ କରନ୍ତୁ ଆପଣଙ୍କୁ କହିବି, ଗୋଟେ ଏକ୍ଜାମ୍ପଲ ଦଉଛି, ଅଲ୍ କ୍ୟାନ୍ ବି ଡନ୍ ଇଫ୍ ଦ ଗଡ୍ ଟଚ୍ ଇଜ୍ ଦେୟାର। ଭଗବାନଙ୍କର ସ୍ପର୍ଶ ଥିଲେ ସବୁ କିଛି ହେଇଯାଏ। ଠିକ ଅଛି, ଆପଣ ତାକୁ ଜାରି ଦେବେ, ସମସ୍ତେ ୟାକୁ ନର୍ମାଲି ବୁଝିବେ କଣ, ତଙ୍ଗୁଲଙ୍ଘୟତେ ଗିରି ମୁଖମ କରତି ବାଚଳମ୍। ଯଦି ଭଗବାନ ଚାହିଁଦେବେ ଦୁନିଆରେ ଯଦି ଭଗବାନଙ୍କ ସ୍ପର୍ଶ ହବ ତାହେଲେ ଦୁନିଆରେ ଅସମ୍ଭବ ବୋଲି କିଛି ରହିବନି। କିନ୍ତୁ ସିଏ ଠିକ ଅଛି, ସେଇ ଜିନିଷ ଅର୍ଥ ସେଇଆ, କିନ୍ତୁ ତାକୁ ଲେଖିବାର ତାର ଭିତରକୁ ଯେତେବେଳେ ଗଭୀରତା ଭିତରକୁ ଯାଇକି ଯାଇଛନ୍ତି, ସିଏ ଯୋଉ ଜାଗାରେ ଲେଖିଛନ୍ତି, ସିଏ ଯୋଉ ମାନେ ଇଏ ଭିତରକୁ ଯାଇକି ଲେଖିଛନ୍ତି, ଗଭୀରତା ଭିତରକୁ ଯାଇକି ଲେଖିଛନ୍ତି, ତାର ଅର୍ଥ କଣ? ଆମେ ଯେମିତି ହାପାଜାଡଲି ନେଇଯାଉଛୁ ସେମିତି ହବ। ଅଲ୍ କ୍ୟାନ୍ ବି ଡନ୍ ଇଫ୍ ଦ ଗଡ୍ ଟଚ୍ ଇଜ୍ ଦେୟାର। କଣ ତାକୁ ବୁଝିଛୁ? ଝିଅଟାର ବାହାଘର ହେଇପାରୁନଥିଲା, ମନେ କରନ୍ତୁ ଝିଅଟାର ବାହାଘର ହେଇପାରୁନଥିଲା, ତେଣୁ ଭଗବାନଙ୍କର ପାଖରୁ ବ୍ଲେସିଂସ୍ ଆସିଗଲା, ହେଇଗଲା, ଠିକ ଅଛି, ସେ ବି ହୁଏ। କିନ୍ତୁ ଏଠି ଲେଖା ହେଇଛି କଣ? ଏଇ ଝିଅ ବାହାଘର ପାଇଁ ଲେଖା ହେଇଛି ଅଲ୍ କ୍ୟାନ୍ ବି ଡନ୍ ଇଫ୍ ଦ ଗଡ୍ ଟଚ୍ ଇଜ୍ ଦେୟାର। ଗୋଟା ହଉଛି, ତେଣୁ ଇଏ କଣ ଯାହା କହୁଛନ୍ତି ସେ କନସେପ୍ଟ ହଉଛି ସମାନ, କିନ୍ତୁ ଏଠି ଯୋଉ ଲେଖା ହେଇଛି ସେ କୋଉ ଲକ୍ଷ୍ୟରେ ଲେଖା ହେଇଛି, ସାବିତ୍ରୀ ଲେଖା ହେଇଛି, ତାକୁ ତମେ ଆଣିକି ଯୋଉ ନେଇ ସେଠି ଗୋଟେ ପ୍ରୟୋଗ କରିଦଉଛ। ଭଗବାନ ନ ଚାହିଁଲେ କିଛି ହୁଏନି। ଭଗବାନ ଯାହାକୁ ରଖିବେ ତାକୁ ମାରିବ କିଏ, ଯାହାକୁ ମାରିବେ ତାକୁ ରଖିବ କିଏ, ଯାହାକୁ ଫୋପାଡ଼ି ଦେବେ ତାକୁ ଉଠେଇବ କିଏ, ଯାହାକୁ ଉଠେଇବେ ତାକୁ କିଏ ଦବିବ କିଏ। ଠିକ ଅଛି, କିନ୍ତୁ ଇଏ କୋଉ କନସେପ୍ଟ ଅଲ୍ କ୍ୟାନ୍ ବି ଡନ୍ ଇଫ୍ ଦ ଗଡ୍ ଟଚ୍ ଇଜ୍ ଦେୟାର କଣ ପାଇଁ ସେ ଲେଖା ହେଇଛି, କୋଉ ସନ୍ଦର୍ଭରେ ସେ ଲେଖା ହେଇଛି, ନା ଆମେ କଣ ଜାଣିଛୁ? ଆମର ତ ଏଇଆ ତ ବୁଝିଲୁ, ଇଂଲିଶର ଓଡିଆ ହଉଛି ଏଇଆ କହିଦେଲୁ। ସେଇଥିପାଇଁ ତାକୁ ଆପଣ ଯୋଉଟା କହୁଛନ୍ତି ଯୋଉ ଥଟ୍ ମାନେ ସେଗୁଟା କି ଯିଏ କହିଥିବ ସେଗୁଡ଼ା ଗୋଟେ ଭାବିକିରି କହିଥିବ, କୋଉଠୁ ଗୋଟେ କଲେକ୍ସନ କରିକି କହିଥିବ। ଯିଏ ଯଦି ଆସିକି ପହଞ୍ଚିଲା, ଯିଏ ଆସିକି କହିଲା, ସେ କଣ କଲା? ଥଟ୍ ଇନ୍ ଦ ମାଇଣ୍ଡ। ଥଟ୍ଟା କୋଉଠୁ ଆସେ? ମନରେ ଆସେ, ମନ ଭିତରେ ଥାଏ। ଥଟ୍ ଇନ୍ ଦ ମାଇଣ୍ଡ କ୍ୟାନ୍ ଆଟ୍ ମୋଷ୍ଟ ବି ଟ୍ରୁଥ୍ସ ବ୍ରିଲିଆଣ୍ଟ ଆଣ୍ଡ ଟ୍ରାନ୍ସପାରେଣ୍ଟ ଗାର୍ମେଣ୍ଟ। ମନର ସତ୍ୟର ଗୋଟେ ବ୍ରିଲିଆଣ୍ଟ ହେଇଥିବ ଆଉ ଟ୍ରାନ୍ସପାରେଣ୍ଟ ମାନେ ଯାହା ଭିତରେ ଦେଇକି ଆଲୋକ ପ୍ରବେଶ କରିଯାଏ। ଆଲୋକ ପ୍ରବେଶ କରିଯାଏ, ଜରିଟା ଥିବ ତା ଦେହରେ ଆଲୋକ ପ୍ରବେଶ କରି ଚାଲିଯିବ, କାଚଟା ଭିତରେ ପ୍ରବେଶ କରିଯିବ, କିନ୍ତୁ କାନ୍ଥ ଭିତରେ ଯାଇପାରିବ ନା, ସେ କାନ୍ଥକୁ କହନ୍ତି ଅପାକ୍। এটা হচ্ছে ট্রান্সপারেন্ট, ট্রান্সଲুসেন্ট, এইগুলা শব্দ ସବୁ ୟୁଜ୍ ହୁଏ। ତେଣୁ ଏଠି ଯୋଉ କହୁଛନ୍ତି ଥଟ୍ ଇନ୍ ଦ ମାଇଣ୍ଡ, ମନରେ ଯୋଉ ଥଟ୍ଟା ଆପଣଙ୍କର ଆସୁଛି, କ୍ୟାନ୍ ଆଟମୋଷ୍ଟ ସବୁ ମାନେ ବହୁତରୁ ବହୁତ ମାକ୍ସିମମ୍ କଣ ହେଇପାରିବ? ଟ୍ରୁଥ୍ସ ବ୍ରିଲିଆଣ୍ଟ ଆଣ୍ଡ ଟ୍ରାନ୍ସପାରେଣ୍ଟ ଗାର୍ମେଣ୍ଟ, ଗୋଟେ ଖାଲି କପଡ଼ାଟା ହେଇପାରିବ, କିନ୍ତୁ ତାଙ୍କର ବଡି ହେଇପାରିବ ନାହିଁ, ତା ଶରୀର ବି ହେଇନି। ଶରୀର ଚୈତନ୍ୟତା ହବ, ବଦଳିବ, ସେ ତ ବଡ କଥା। ତେଣୁ ଥଟ୍ଟା ଯେତେ ମହିଆନ ହଉନା କାହିଁକି, ଥଟ୍ଟା ଯେତେ ମହିଆନ ହଉନା କାହିଁକି, ମଣିଷ ଲେବୁଲରେ ଯୋଉ ମଣିଷ ମନର ଥଟ୍, ସେ ଆଟଲିଷ୍ଟ ଗୋଟେ ବ୍ରିଲିଆଣ୍ଟ ହେଇଥିବ, ଯେତେ ଯଦି ଉଜ୍ଜଳ ନ ହେଇଥିବ, ଯଦି ହେଇଥିବ ଅତ୍ୟଧିକ, ଯଦି ଏନଲାର୍ଜ ଇଲୁମାଇନ୍ଡ ଥଟ୍ ନ ହେଇଥିବ, ତା କଥା ପଚାରୁଛି କିଏ ସେ? ଯଦି ହେଇଥିବ ମାନେ ସେ ହାୟର ଲେବୁଲକୁ ଯାଇକି ଭାବନ୍ତୁ, ସେ ଯୋଉ ଉଚ୍ଚତର ଥଟ୍ଟା ଗୋଟେ ବ୍ରିଲିଆଣ୍ଟ ଆଉ ଟ୍ରାନ୍ସପାରେଣ୍ଟ ଗାର୍ମେଣ୍ଟ ହେଇଥିବ, ନଟ୍ ଇଭେନ୍ ହିଜ୍ ବଡି। ତା ଶରୀର ଯାଇନି, ଯେମିତି ଶରୀର ଉପରେ ଆପଣ ଯେମିତି କପଡ଼ାଟା ପକଉଛନ୍ତି, ଯେମିତି ପୋଷାକଟା ପିନ୍ଧୁଛନ୍ତି, ସେ ହଉଛି ସେଇଆ। ଥଟ୍ର ଲେବୁଲ ବାଟ ସେତିକି ଯାଇଛି। ତାପରେ କହୁଛନ୍ତି ଅଲ୍ ଲିଭିଂ ଥଟ୍, ଜାଗ୍ରତ ହେଇଥିବା ଚିନ୍ତାଧାରା, ଏଇ ଯେ ୱାର୍ଲଡ ଇନ୍ କଣ ହଉଛି ପ୍ରିପାରେସନ, ପ୍ରସ୍ତୁତି ପଥରେ, ୱାର୍ଲଡ ଇନ୍ ପ୍ରିପାରେସନ। ଅଲ୍ ରିଅଲ ଆକ୍ଟ ଇଜ୍ ଏ ଥଟ୍ ମାନifested, ରିଅଲ ଆକ୍ଟ ଇଜ୍ ଏ ଥଟ୍ ମାନifested। ଯୋଉ କାମ, ଯୋଉ ଆକ୍ସନ, ଯୋଉଟା ରିଅଲ ଥଟ୍ ତ କରିବ, ଥଟ୍ଟା କରିସାରିଲା ପରେ ତାପରେ ପ୍ରୋସେସିଂ କରିବ ନା। ଯେମିତି ଆପଣଙ୍କୁ ବାରମ୍ବାର କୁହାଯାଉଛି, ଏଠି ପଢିବେ, ଏଟା ହଉଛି ଥିଓରି, କରିବେ କଣ ଜୀବନରେ ନା ପ୍ରାକ୍ଟିସ କରିବେନି। ପ୍ରାକ୍ଟିସ କରିନାହାନ୍ତି, ସବୁ କଣ ଯାଇକି କରିବେ? ମେଡିକାଲରେ ପଢୁଥିବେ, ଜମା ଲାବକୁ ଯାଇନଥିବେ, ଆପଣ ମଣିଷର କୋଉ ଅର୍ଗାନ କଟା ହେଇନଥିବ, ତାକୁ ଦେଖିନଥିବେ, କାଟିକି ତାକୁ ଦେଖିନଥିବେ, ତାପରେ କଣ କହିବେ? ଚିନ୍ତା କରିବା କରନ୍ତୁ। ବରଂ ମାନେ କଣ ହଉଛି, ଗୋଟେ କ୍ଲରିକାଲ ରହିଯିବେ, ନହେଲେ ଆଡମିନିଷ୍ଟ୍ରେସନ ରହିଯିବେ, ଆଉ ଜମା ଯିବେ, ଡରିବେନି, କରିବା ପାଇଁ ଡରିବେନି।
ଡରିବେ କାହିଁକି ନା ମୁଁ ତ ଜାଣିନି ମଣିଷ ପଟ୍ଟା ହେଇଛି କେମିତି କଣ ମୁଁ ଜାଣିନି, ଅପରେସନ କରିବ କେମିତି ଜାଣିନି। ତେଣୁ ସେମାନେ କଣ କରିବେ, ଯାଇକିରି ପହଞ୍ଚିଲେ ତୁ ମୁଁ ଖାଲି 2-4ଟା ପ୍ରେସକ୍ରିପସନ ଲେଖିଦେବି, ଗୋଟେ ପ୍ରେସକ୍ରିପସନ ଲେଖିଦେବି ମୋତେ 100 ଟଙ୍କା ଲେଖା ଦେବୁ। ଆଉ ସେମାନେ ଆଶା କରିପାରିବେ ନା ଯେ ଗୋଟେ ବଡ ଅପରେସନ କରିଦେଲା ବେଳକୁ 2 ଲକ୍ଷ ଟଙ୍କା ମୁଁ ଦେବି, ସେ ଏସବୁ ଜିନିଷ ତାଙ୍କର ନାହିଁ, କାରଣ ମୁଁ ତ ଜାଣି ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି thought is କଣ essential to existence nor its cause, thought is not essential to existence nor its cause। ଯୋଉ ଆମର ଯୋଉ ଜୀବନ ଧାରଣ ତା ପାଇଁ ଏସେନ୍ସିଆଲ ନୁହେଁ, nor its cause, ତା କାରଣ ମଧ୍ୟ ନୁହେଁ। it is an instrument for becoming, instrument for becoming, I become what I see in myself, I become what I see in myself। ଯାହା ମୁଁ ହବା ପାଇଁ ଚାହୁଁଛି ସେଇ ଜିନିଷ, ସେଇଟାକୁ ଥଟ୍ ଯୋଉ କହୁଛନ୍ତି ତାକୁ ଆଣିକି ପହଞ୍ଚି ଏମିତି ହୁଅ, ଇଏ କର, ଯୋଉଟା ପଢ, ଯୋଉଟା କରୁଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ପ୍ରାକ୍ଟିକାଲ ନ ହେଇଛି, ଯେପର୍ଯ୍ୟନ୍ତ ପ୍ରାକ୍ଟିକାଲିଟି ଭିତରକୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ତାକୁ ଆସିବନି। ସେ ପୁନର୍ବାର କହୁଛନ୍ତି ଅଲ୍ ଦ୍ୟାଟ୍ ଥଟ୍ ସଜେଷ୍ଟ ଟୁ ମି, ଯୋଉ ଥଟ୍ ଟା ମତେ ଯାହା ସଜେଷ୍ଟ କରୁଛି, ଆଇ କ୍ୟାନ୍ ଡୁ, ମୁଁ କରିବି। ଅଲ୍ ଦ୍ୟାଟ୍ ଥଟ୍ ରିଭିଲ୍ସ ଇନ୍ ମି, ଆଇ କ୍ୟାନ୍ ବିକମ୍। ଯୋଉଟା ଥଟ୍ ମତେ ସଜେସନ ଦଉଛି, ଯୋଉ ଏଟା ଏ କାମ କରିବି କି ନାହିଁ, ଯିବି କି ନାହିଁ, ଥଟ୍ ଗୁଟା ସଜେସନ ଦଉଛି, ହଁ ଚାଲ ଏଠି ଯାଇକି ଟଙ୍କା ଲଗେଇବି କି ନାହିଁ, ହଁ ଚାଲ ଲଗା। ଇଏ ଫଙ୍କସନ ଆଟେଣ୍ଡ କରିବି କି ନାହିଁ, ହଁ ଚାଲ ଚାଲ କର। ଆଜି ଫଙ୍କସନ କରିବି କି ନାହିଁ, ଯିବି କର। ପୁରୀ ଯାଇକି ରଥଯାତ୍ରା ଦେଖିବି ନାହିଁ, କର। ସେଇ କଥା କହୁଛନ୍ତି ଅଲ୍ ଦ୍ୟାଟ୍ ଥଟ୍ ସଜେଷ୍ଟ ଟୁ ମି, ମତେ ସେ ଯାହା ବିଚାର ବିମର୍ଶ କରୁଛି, ମତେ ସଜେସନ ଯାହା ଦଉଛି, ଆଇ କ୍ୟାନ୍ ଡୁ, ମୁଁ କରିପାରିବି। ଅଲ୍, କିନ୍ତୁ ସେକେଣ୍ଡ ପୋଜିସନ କହୁଛନ୍ତି ଅଲ୍ ଦ୍ୟାଟ୍ ଥଟ୍ ରିଭିଲ୍ସ ଇନ୍ ମି, ମୋ ଭିତରେ ଯୋଉଟା ପ୍ରକାଶ କରିଦଉଛି, ପରିପ୍ରକାଶ କରିଦଉଛି, ଆଇ କ୍ୟାନ୍ ବିକମ୍। ଦୁଇଟା ଭିତରେ ପାର୍ଥକ୍ୟ ଦେଖନ୍ତୁ। ଆପଣ ଗଲେ ବୁଲିକିରି ପଳେଇ ଆସିଲେ, ପୁରୀ ଜଗନ୍ନାଥ ଦେଖିଲେ, ଇଏ ଦେଖିଲେ, ସେ ଦେଖିଲେ, ପଳେଇ ଆସିଲେ। କିନ୍ତୁ ଆପଣଙ୍କ ସେ ରିଭିଲେସନ ନ ଆସିଲେ, ସେ ରିଅଲାଇଜେସନ ଆସି ସାରିଲା ପରେ ଆପଣ ଭବା ଆରମ୍ଭ କରିବେ। ତେଣୁ ଏଇ ହଉଛି ପାର୍ଥକ୍ୟ। ଥଟ୍ କ୍ୟାନ୍ ବି ଏ ଫୋର୍ସ ହ୍ୱିଚ୍ ରିଅଲାଇଜ୍ ଇଟସେଲ୍ଫ, ଏମିତି ଗୋଟେ ଶକ୍ତି ହେଇପାରେ ଯିଏକି ଯାହା ଭିତରେ ଦେଇକିରି ସେଟା ରିଅଲାଇଜ୍ ଇଟସେଲ୍ଫ। ତାପରେ କହୁଛନ୍ତି ଏ ଥଟ୍ ଇଜ ଆନ୍ ଆରୋ ଶଟ୍ ଆଟ୍ ଦ ଟ୍ରୁଥ୍। ଥଟ୍ ଟା କଣ, ଗୋଟେ ଧନୁ ଯେମିତି ମାରି ଦଉଛନ୍ତି, ବାଜିଲେ ବାଜିବ, ନ ବାଜିଲେ ନାହିଁ, ତୀର ମାରି ଦଉଛନ୍ତି। ଥଟ୍ ଇଜ ଆନ୍ ଆରୋ shot at the truth, it can only hit only a point। ଯୋଉ ତୀରଟା ଯାଉଛି ସେ କଣ କରୁଥିବ, ଯାଇକି ମଝିରେ ମାରିବ। ଯେମିତି ଖେଳୁଥିବେ, ଫପାଡୁଥିବେ, ସେ ଯାଇକି ଗୋଟେ ଜଏନ୍ କରିବ। 10 ପଏଣ୍ଟ, 20 ପଏଣ୍ଟ, 30 ପଏଣ୍ଟ ସବୁ ଲେଖା ହେଇକି କୋଉଠି ଯାଇକି ପହଞ୍ଚିବ। ଆର୍କେରୀ ଫାର୍କେରୀ ଯୋଉ କମ୍ପିଟିସନ ହଉଛି, ଯୋଉମାନେ ଆପଣଙ୍କର ଇଏ ସବୁ ପାଉଛନ୍ତି କଣ, ଖେଳିକିରି ସବୁ ଇଏ ସବୁ ବିଭିନ୍ନ ପ୍ରକାର କମ୍ପିଟିସନ ହଉଛି, ତା ଭିତରେ ଯୋଉ ଆର୍କେରୀ ଫାର୍କେରୀ ସେ ଯାଇକିରି ସବୁ ରହୁଛନ୍ତି, ସେ ସବୁ ଯୋଉମାନେ କରୁଛନ୍ତି, ସେ ଗୋଟେ ପଏଣ୍ଟ ନେଇକିରି ହିଟ୍ କରୁଛି। ଅଲିମ୍ପିକ୍ସ ଆଡୁ ସବୁ ଖେଳିଥିବେ, ଦେଖିଥିବେ। ତେଣୁ ଗୋଟେ ହିଟ୍ ଆଟ୍ ପଏଣ୍ଟ, ନଟ୍ କଭର ଦ ହୋଲ୍ ଟାର୍ଗେଟ। ଗୋଟେ ଟାର୍ଗେଟ ଅଛି, ତା ଦେହରେ ବିଭିନ୍ନ 3ଟା ଗାର ଅଛି, ମଝିରେ ଗୋଟେ ଅଛି, ସେଥିରେ ଦେଖାଯିବ ସେଇଟା ହଉଛି ମେନ୍। ତାର ଆଗରେ ଦେଖେଇଥିବେ, ତାପରେ ଆହୁରି ଗୋଟେ ଗାର ହେଇଥିବ। ଆପଣ ଏଠୁ ରହିଲେ ତାକୁ କଣ କରିବେ, ବନ୍ଧୁକରେ ଗୁଳି ମାରନ୍ତୁ ବା ଆର୍କେଡ୍ ମାନେ ଇଏ କରନ୍ତୁ, ତୀର ମାରନ୍ତୁ, ସିଏ ଗୋଟେ ପଏଣ୍ଟକୁ କେବଳ ହିଟ୍ କରିବ। ସେ ଯୋଉ ପଏଣ୍ଟକୁ ଦେଖିଥିବେ, ଆରୋଟା ଯାଇକିରି, ତୀରଟା ଯାଇକିରି ଗୋଟେ ପଏଣ୍ଟରେ ହିଟ୍ କରୁଛି, କିନ୍ତୁ ସମ୍ପୂର୍ଣ୍ଣକୁ ଛୁଇଁ ପାଉନି, ସମ୍ପୂର୍ଣ୍ଣ ଟାର୍ଗେଟକୁ ଛୁଇଁ ପାଉନି। ଯୋଉଠି ପଏଣ୍ଟ ପାଇଯାବ, ସେତିକି ପଏଣ୍ଟ ଆପଣ ପାଇଲେ, ସେତିକି ପଏଣ୍ଟ ପାଇଲେ। ମଧ୍ୟ ଯଦି ହିଟ୍ କରିବ, ତାହେଲେ ଆପଣ ୱିନର ହେଇଯିବେ। ଯେମିତି ଆପଣ ଅଲିମ୍ପିକ୍ସରେ ଏସବୁ ଜିନିଷ ଦେଖୁଥିବେ, ଆର୍ଚେରୀ ଦେଖୁଥିବେ, ପିସ୍ତଲ ମାନେ ଫାଇରିଂ ଗୁଡା ସବୁ ଦେଖୁଥିବେ, ଏସବୁ ସବୁ ଜିନିଷ ଦେଖିବେ। କିନ୍ତୁ ସେ ଗୋଟିଏ ଜାଗାରେ ହିଁ କେବଳ ହିଟ୍ କରିବ, ସମ୍ପୂର୍ଣ୍ଣ ଟାର୍ଗେଟକୁ ଧରିପାରିବ ନା। ତେଣୁ ଥଟ୍ର ଅବସ୍ଥା ମଧ୍ୟ ହେଉଛି ଠିକ୍ ସେଇଭଳିଆ, ଠିକ୍ ସେଇଭଳିଆ। ଆମେ ଆଉ ଟିକେ ଗଭୀରତା ଭିତରକୁ ଯିବା, କଣ ସିଏ ଲେଖୁଛନ୍ତି, କଣ ତାର ସତ୍ୟ, ତାକୁ ଖୋଜିବାକୁ ଯିବା। ଏଇ ଯୋଉ he is the player who became the play, he is the thinker who became the thought। ସେଠି କହୁଛନ୍ତି the world play goes on in the very being of the divine, very being of the divine। କହୁଛନ୍ତି ଏ ଯୋଉ ଯୁଗ ଆମେ ଯାହା ପଢିଛୁ, ସେଇଥିପାଇଁ କିଛି ସମୟ ପୂର୍ବରୁ ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦଉଥିଲି, ଏଠି ଯାହା କିଛି ଲେଖା ହେଇଛି ସବୁ ଯାକ ହଉଛି କେବଳ ଆଧ୍ୟାତ୍ମବାଦର ଜିନିଷ। ୟାକୁ ନେଇକରି ସାଧାରଣ ସ୍ତରରେ କେବେ ଚିନ୍ତା କରିବେ ନା। ଯେମିତି ଆପଣଙ୍କୁ କହିଲେ ଅଲ୍ କ୍ୟାନ୍ ବି ଡନ୍ ଇଫ୍ ଦ ଗଡ୍ ଟଚ୍ ହିଜ୍ ହେୟାର୍। ନ୍ୟାଚୁରାଲି ହଉଛି, ଭଗବାନଙ୍କର କୃପାରେ ଯଦି ନଥିବ କୋଉ ଜିନିଷଟା ସମ୍ଭବ। ଯଦି ଭଗବାନଙ୍କର କୃପା ନ ହବ କଣ ସମ୍ଭବ, ଦୁନିଆ ତ କିଛି ସମ୍ଭବ ହେଇପାରିବନି। ଏଥିପାଇଁ ଆପଣ 100% ଡିଟରମିନ୍ଡ, ଏ ଜିନିଷ ହଉଛି ସତ୍ୟ। ଏଥିରେ ଦ୍ୱିତୀୟ ମାନେ କୌଣସି ଠଙ୍ଗେଇବାର କିଛି ପ୍ରଶ୍ନ ନାହିଁ। ଝିଅ ବାହାଘର ହେଇଛି, ସେଥିରେ ଭଗବାନଙ୍କର ଆଶୀର୍ବାଦ ଅଛି। ଧାନ ଆଜି ଫସଲ ଭଲ ହେଲା, ସେଥିପାଇଁ ମାନେ ଇଏ ହଉଛି। ଗରମ ହଉଥିଲା, ପ୍ରଚୁର ଗରମ ହଉଥିଲା, ଆଜି ଯଦି ଅସରାଏ ବର୍ଷା ହେଲା, ସେଠି ମଧ୍ୟ ଭଗବାନଙ୍କର ଇଚ୍ଛା ଅଛି, ଯାହା ମଧ୍ୟ ହେଇଗଲା। ଆପଣ ଜୀବନ ସାରା ହାରୁଥିଲେ, ଏଇ 3ଟା କମ୍ପିଟିସନ କରିକି 3ଟା ଗୋଟା ଟେଷ୍ଟ ଫାଇନାଲରେ ହାରିଲା ଭାରତ, ୱାନ୍ ଡେ ଫାଇନାଲରେ ଭାରତ ହାରିଲା, ଅଷ୍ଟ୍ରେଲିଆ ଠାରୁ ହାରିଲା। କଣ ନା ଭଗବାନଙ୍କର ଇଚ୍ଛା ନଥିଲା। ତେଣୁ ମନ ଦୁଃଖ କରନ୍ତି, ମୁଣ୍ଡା ବାଡନ୍ତି, ସେଠି ସହିଯାଆନ୍ତା। କିନ୍ତୁ ତାପରେ ଭଗବାନଙ୍କର ଆସିକରି ପହଞ୍ଚିଲା, ଏବେ ଗୋଟେ ୱାର୍ଲଡ କପ୍ ନେଇକି ଆସିଲେ, T20 ୱାର୍ଲଡ କପ୍ ନେଇକି ଆସିଲେ, ସବୁ ଯାକ ଥିଲା।
ଏତେ ଏଗୁଡ଼ା ହଉଛି ସବୁ କ'ଣ ବାହାର ସୁପରଫିସିଆଲ ଜିନିଷ, ଏସବୁ ଜିନିଷ ଥିଲା, ଭଗବାନଙ୍କର ଇଚ୍ଛା ଥିଲା, ସବୁ ଯାକ ହେଇଗଲା, ସବୁ ଠିକ ଅଛି। କିନ୍ତୁ ଆପଣ ଯୋଉଥିରେ ଅଛନ୍ତି, ଆପଣ ଯୋଉଠି ଠିଆ ହେଇଛନ୍ତି, ସେଠି ଗୋଟେ ଅର୍ଡିନାରୀ ଚିନ୍ତାଧାରାର ଜିନିଷ ନୁହେଁ। ସିଏ ହଉଛି କ'ଣ ନା ସବୁ ଯାକ ସ୍ପିରିଚୁଆଲ ଜିନିଷ, ଯୋଉ ଜିନିଷ ଆଧ୍ୟାତ୍ମିକ ଜୀବନ, ଆଧ୍ୟାତ୍ମିକ ଜଗତ, ସେଇ ଯୋଉ ଲୀଳା ୱାର୍ଲଡ ପ୍ଲେ, ଡିଭାଇନକୁ ଛାଡ଼ିଲା ଆଉ କିଛି ନାହିଁ। ସ୍ପିରିଚୁଆଲ ଲାଇଫ ମାନେ, ଯଦି କେହି ଜଣେ ପଚାରିବ ସ୍ପିରିଚୁଆଲ ଲାଇଫ ମାନେ କ'ଣ, କାୟମନ ବାକ୍ୟରେ 24/7 ଯାହାକୁ କହୁଛନ୍ତି, ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଚେତନା, ପ୍ରତି ମୁହୂର୍ତ୍ତରେ ଆପଣ ଗୋଟିଏ ଜିନିଷ ଦେଖିବେ, ତାହା ହଉଛି ଡିଭାଇନ। ଯେତେବେଳେ ଏଇଭଳି ଚିନ୍ତା ଆସିକରି ପହଞ୍ଚିବ, ଭଗବାନଙ୍କ ବ୍ୟତୀତ ଆଉ କିଛି ଦେଖାଯାଉନି, ଶୁଣାଯାଉନି, କହି ହଉନି, ସେଇଥିବେଳେ ଜାଣିବେ ଆପଣ କିଛିଟା ସେଇଭଳି ଲାଗିବ, କେବଳ ଭଗବାନ। ମାନେ ଏଇଟା ଥରେ ବି ନୁହେଁ। ହଁ ବର୍ତ୍ତମାନ ମୁଁ ଯାଇକରି ପହଞ୍ଚିଲି, ମତେ ଭଲ ଲାଗିଲା, ବହୁତ ମାଇଣ୍ଡ ମେକଅପ୍ କରିକି ମୁଁ ଯାଇକରି ପହଞ୍ଚିଛି, 2 ଦିନ ପାଇଁ ପଣ୍ଡିଚେରୀ ଯାଉଛି, ତେଣୁ ତାରି ଭିତରେ ମାକ୍ସିମମ୍ ଯିବା ଆସିବାକୁ ଛାଡ଼ିଲେ ଗୋଟିଏ ଦିନ ମାକ୍ସିମମ୍ ରହିବି, ତେଣୁ ମୁଁ ଟିକେ କନସେନ୍ଟ୍ରେଟେଡ୍ ହେଇକି ଯାଉଛି, ଟିକେ ପାଖରେ ବସିଯିବି, ସେ ଭାରି ଭଲ ଲାଗିବ। ଅଧିକାଂଶ ଲୋକ କହିବେ, ଅଧିକାଂଶ ଆପଣ କଥାବାର୍ତ୍ତା କରିଥିବେ, ବହୁତ ଭଲ ଲାଗିଲା, ଖାଇବାକୁ ଭଲ ଲାଗିଲା, କନସେନ୍ଟ୍ରେଟେଡ୍ ହେଉଛି, ବିକଜ ଦ୍ୟାଟ୍ ଇଜ୍ ଫର୍ ଏ 1 ଡେ। କିନ୍ତୁ ଆଧ୍ୟାତ୍ମିକତା ମାନେ ପ୍ରତିଟି ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଜାଗାରେ ସବୁ କେବଳ ଡିଭାଇନଙ୍କ ବ୍ୟତୀତ ଆଉ କିଛି ଦେଖିବେନି, ଜୀବନ ସାରା ଦେଖିବେ। ତାପରେ ପୁନର୍ବାର ପୁଣି ସେଗୁଡ଼ା କେବଳ ଡିଭାଇନ, ତାପରେ ଯୋଉଟା ସିଏ ଯାଇକି କରିବା ଆରମ୍ଭ କରିବେ। ତାପରେ କହୁଛନ୍ତି ଡିଭାଇନ ଏକ୍ସଟେନ୍ସ ହିମସେଲ୍ଫ, ନିଜକୁ ବିସ୍ତୃତ କରୁଛନ୍ତି, ଯେମିତି କରେ ନା ତାଙ୍କର ପ୍ରୋଜେକ୍ସନ ଏ ସୃଷ୍ଟି ତିଆରି ହେଲା। ଡିଭାଇନ ଏକ୍ସଟେନ୍ସ ହିମସେଲ୍ଫ and provides the stage for the play of the manifestation। କେମିତି କ'ଣ ଖେଳିବେ ଭଗବାନ, ଆସିକି ଯୋଉଠି ଖେଳିବେ, ଭଗବାନ ଯୋଉଠି ଲୀଳା କରିବେ, ସେ ଜାଗାଟା ତିଆରି ହେଇଥିବା ଦରକାର। ଯେତେବେଳେ ଆପଣ ରିସିଭ୍ କରିବେ, ଠିକ ଅଛି, ମାନେ ପାଠ ଆପଣ ପଢେଇ ଦଉଥିଲେ, ଲୋକ ରିସିଭ୍ କରିନଉଥିଲେ, ନହେଲେ ଆପଣ ଯେତେବେଳେ କ୍ଲାସକୁ ଯାଉଥିଲେ ସେମାନେ ପଢଉଥିଲେ ରିସିଭ୍ କରିବା ପାଇଁ, କିନ୍ତୁ ଆକୁ ରିସିଭ୍ କରିପାରୁନାହାନ୍ତି, କାହିଁକି ନା ରିସେପ୍ଟିଭିଟି ନାହିଁ। ଆପଣ କହିବେ ଏଇ ତ ଶ୍ରୀ ଅରବିନ୍ଦଙ୍କ ଲେଖା, ସେଇ ତ ମାଙ୍କ ଲେଖା, ରିସିଭ୍ କରିପାରୁନାହାନ୍ତି କେମିତି? ନ୍ୟାଚୁରାଲି କହିବେ ସିଏ ବି ତ ସେଇ ଲୋକ ଲେଖିଛନ୍ତି, ଏକା ଜାଗା, ଏକ ମା ଲେଖନ୍ତୁ, ଶ୍ରୀ ଅରବିନ୍ଦ ଲେଖନ୍ତୁ, ଯିଏ ଲେଖନ୍ତୁ, ଏକ ଚେତନା, ଏକ ପାଠ, ଏକ ଫିଲୋସଫି, ଏକ ଦର୍ଶନ, ଏକ ଯୋଗ, ସବୁ ଯାକ ଏକ। କିନ୍ତୁ ମୁଁ ୟାକୁ ପଢି ଦଉଛି ଆରାମରେ, ମନ ଖୁସି ଲାଗୁଛି, କାରଣ ଡାଇଲ୍ୟୁଟେଡ୍ ଜିନିଷ ପଢୁଛନ୍ତି, କନସେନ୍ଟ୍ରେଟେଡ୍ ଯାଉନାହାନ୍ତି, ଧୀରେ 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 ଯିବେ। ଆଉ ସେଥିପାଇଁ ଯିବେ ତ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇଯିବ। ସେଇ ଯୋଉ କହୁଛନ୍ତି ପ୍ରୋଜେକ୍ସନ ବୋଲି କହୁଛନ୍ତି, ଏକ୍ସଟେନ୍ସ ହିମସେଲ୍ଫ and provides the stage for the play in the manifestation, play in the stage of the manifestation। ଏଇ ଯୋଉ ମାନifestation ର ଯୋଉ ଲୀଳା ଚାଲିଛି, ସେଥିରେ ସେ କ'ଣ ଗୋଟେ ଷ୍ଟେଜ୍ ପ୍ରୋଭାଇଡ କରୁଛନ୍ତି। ଯେମିତି ଆପଣଙ୍କୁ ବାରମ୍ବାର ସେ କଥା କହେ, ଆପଣଙ୍କ ଘର ବାଟେ ଦେଇକରି ଯାଇଛି ଟ୍ରେନ, କ'ଣ ଟ୍ରେନ ଲାଇନ ଯାଇଛି, ସନ୍ଦେହ କରିବାରେ ନାହିଁ। ସେ କୋଉଠି ଯାଇଛି? ଟ୍ରେନ ଲାଇନ ପାଇଁ ଯୋଉ ରାସ୍ତାଟା ତିଆରି ହେଇଛି ସେଇ ଟ୍ରାକ୍ ଉପରେ ଯାଇଛି। ଆପଣ କହିବେ ସେଠି ତ ଚାଲିଛି, ତଳେ ଚାଲିଗଲେ କ'ଣ ହୁଅନ୍ତା? ସେଇ ତ ମାଟି, ଆମରି ଘର ପାଖ, ତେଣୁ ସେଠି ଯଦି ଉପରେ ଯାଉଛି, ତଳେ ଚାଲିଗଲେ କ'ଣ ହେଲା? ତଳେ ଟ୍ରେନ ଲାଇନଟା ତିଆରି କରିଯିବ। ଯଦି ଟ୍ରେନ ଲାଇନ ତିଆରି ନ କରୁ, ତା ଭିତରେ ସେ କେବେ ଯାଇପାରିବନି। ସେଥିପାଇଁ ସ୍ପେଶାଲ ଜିନିଷ, ସେଇ ଯୋଉ ଜିନିଷ ହଉଛି, ସେ କହୁଛନ୍ତି, ତାପରେ କହୁଛନ୍ତି ମାନifestation which itself is an unrolling of the potentialities in himself। ଅନରୋଲିଂ, ରୋଲ କରିକି ରଖିଥିଲେ, ଗୁଡେଇ ଗାଡେଇ ହେଇକି ରଖିଥିଲେ, ଆବୃତ କରି ରଖିଥିଲେ, ବର୍ତ୍ତମାନ ଅନରୋଲ କରିଦେଲେ, ଖୋଲିଦେଲେ। ତାପରେ କ'ଣ ହଉଛି? ଦ ପୋଟେନ୍ସିଆଲିଟିଜ ଅଫ ହିମସେଲ୍ଫ, ତାଙ୍କରି ଭିତରେ ସେଇ ଶକ୍ତିଟାକୁ ସେ ଲୁଚେଇକି ରଖିଥିଲେ, ଆବୃତ କରି ରଖିଥିଲେ, ଭେଲ କରି ରଖିଥିଲେ, ଆଉ କ'ଣ କରି ରଖିଥିଲେ? ପୋଟେନ୍ସିଆଲିଟିକି ରୋଲିଂ କରି ରଖିଥିଲେ। ବର୍ତ୍ତମାନ ତାକୁ କ'ଣ କଲେ? ଅନରୋଲ କରିଦେବା ଆରମ୍ଭ କଲେ। ଭେଲ କରି ରଖିଥିଲେ, ଅନଭେଲ କରିବା ଆରମ୍ଭ କଲେ। ଆଚ୍ଛା, ତାପରେ କ'ଣ ହଉଛି? ହି ଇଜ ଦ ପ୍ଲେୟାର who enacts the play of this own becoming in his own being। ତ becoming being ନିଜର ପ୍ରୋଜେକ୍ସନ ଇଏ କେମିତି ହବ? ସେଇ ହଉଛନ୍ତି ସେ ପ୍ଲେ। ହି ଇଜ ଦ ପ୍ଲେୟାର, ସେଇ ନିଜେ ଅନ୍ୟ କେହି କରିପାରିବେନି। ତାଙ୍କର କ'ଣ ଅଛି? ଭଗବାନଙ୍କୁ ତ ମୁଁ ଜାଣିନି, ମୁଁ କେମିତି ତାକୁ ଅନଫୋଲ୍ଡିଂ କରିବି? ମୁଁ କେମିତି ଅନଭେଲିଂ କରିବି? ମୁଁ କେମିତି କ'ଣ କରିବି? ସିଏ ନିଜେ ଆସି ସେ ଜିନିଷ କରିବେ, କାରଣ ନହେଲେ ମୋର ସେ ସାମର୍ଥ୍ୟ ନାହିଁ, ମୋର ଇଚ୍ଛା ନାହିଁ। ମୁଁ ତାକୁ ଭଗବାନଙ୍କୁ ଜାଣିନି ସେ ଜିନିଷ କ'ଣ। ମତେ ଭଗବାନ ବୋଲିକରି କହିଲା ବେଳକୁ ମୁଁ ଚାଲି ଯାଉଛି ଗୋଟେ ମୂର୍ତ୍ତି ଚାହୁଁଛି। ଚନ୍ଦ୍ର ପାଖକୁ ମୁଁ ଯାଇପାରୁନି, ଚନ୍ଦ୍ର ଜଣେ ଏକ୍ଜିଷ୍ଟ କରୁଛନ୍ତି ମୁଁ ଜାଣିଛି, କିନ୍ତୁ